ଏଇ ଭିଡ଼ିଓଟା ମୋର ବନେଇବାର କାରଣ ହେଉଛି ସବୁ ମାଆ ମାନଙ୍କ ପାଇଁ। ହେଲା, ଆମ ମାଆ ମାନେ ସିନା ଆମକୁ ଶିଖଉଥିଲେ ରୋଷେଇ କର, ଆଜି ଭଲ ତରକାରୀ ରୋଷେଇ କର, ଭଲ ଭାତ ରୋଷେଇ କର, ଯାହାକି ଶାଶୁଘରେ ଯାଇକି କଥା ଶୁଣିବନି। କିନ୍ତୁ ସେଇଟା ଆମେ କରିବାନି। ଆମ ଝିଅମାନଙ୍କୁ କେମିତି ହତିଆର ଚଲାଯାଏ ସେଇଟା ହିଁ ଶିଖେଇବା। କାହିଁକିନା ଆମ ବେଳେ ଯୁଗ ଗୋଟେ ପ୍ରକାର ଥିଲା, ଆଉ ଏବେ ଯୁଗ ଗୋଟେ ପ୍ରକାର ହେଇଗଲାଣି। ଆପଣମାନେ ତ ଦେଖୁଥିବେ ଏବେ ନ୍ୟୁଜ୍ରେ ଯେଉଁ ଭାଇରାଲ୍ ହେଉଛି, ଯେଉଁ ଆମର 13 ବର୍ଷର ଛୁଆଟା, ସେ କ'ଣ ଭୁଲ କରିଥିଲା? କାହାର ସାଙ୍ଗ ଘରକୁ ଯାଇଥିଲା, ସାଙ୍ଗ ଘରୁ ଅଟୋରେ ଆସୁଥିଲା, ତ ତା ସହିତ ଏମିତି ହେଇପାରେ। କ'ଣ ବିତୁଥିବ ତାଙ୍କ ବାପା ମାଆଙ୍କ ଉପରେ, ସେ ଛୁଆଟା ଉପରେ କ'ଣ ବିତୁଥିବ? 13 ବର୍ଷର ଛୁଆ କ'ଣ ଜାଣିଛି ସିଏ? ମୋ ଝିଅ ୱାଇଜ୍ର ସିଏ। ମାନେ ଏତେ ଦୁଃଖ ଲାଗିଲା ସାଙ୍ଗମାନେ, ସେ ନ୍ୟୁଜ୍ ଶୁଣିକି ମୋତେ କାନ୍ଦ ଆସିଗଲା ଭିତରେ। କିନ୍ତୁ ମୋ ଝିଅକୁ ମୁଁ ଶିଖେଇବିନି ରୋଷେଇ କର, ଆଗେ ଶିଖେଇବି ଆଗେ ନିଜ ସୁରକ୍ଷା କରିବୁ, ତାପରେ ଯାଇକି ଯେଉଁ କଥା। ଆଗ ସେଇଟା ହିଁ କରନ୍ତୁ। ସବୁ ମାଆ ମାନଙ୍କୁ ମୋର ରିକ୍ୱେଷ୍ଟ ହେଲା କି ଆଗ ଆମ ଛୁଆର ସୁରକ୍ଷା ଦେଖନ୍ତୁ। ରହିଲି, ବାଏ।